ବହୁତ କିଛି ପ୍ରେରଣା ଦେଇକି ଯାଇଛନ୍ତି। କହିଲେ କି ଆପଣମାନେ ଇଏ ଭଲ ଲକ୍ଷ୍ୟ ନେଇ ଗୋଟେ କେନ୍ଦ୍ରକୁ ରଖିକି ତୁମେ ଗତି କର, ଆଉ ବାପା ମାଆଙ୍କ ସ୍ୱପ୍ନକୁ ସାକାର କର, ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର କହିଲେ। ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ, ଆଉ ମ୍ୟାଡ଼ାମ୍ ଯେଉଁ କଥାଟା କହିଛନ୍ତି ସେଇ କଥାକୁ ଆମେ ନିଶ୍ଚୟ ସାକାର କରିବାକୁ ହିଁ ଚେଷ୍ଟା କରିବୁ ଆମେ। ଆଜ୍ଞା ଆଜ୍ଞା, ସେଇଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକି ନା ମୋତେ ଇଚ୍ଛା ହେଉଥିଲା ଗୋଟେ ମୁଁ ଭଲ ଆର୍ଟିଷ୍ଟ ହେବି, ଆଉ ପେଣ୍ଟିଂଟା ଗୋଟେ ମୁଁ ମ୍ୟାଡ଼ାମ୍କୁ ଗିଫ୍ଟ କରି। ଆଜ୍ଞା ଆଜ୍ଞା, ପ୍ରଭୁ ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରାଙ୍କ ପେଣ୍ଟିଂ କରିକି ଆମେ ଦେଇଛୁ, 2 ଦିନ ଲାଗିଥିଲା। ଆଜ୍ଞା ଆଜ୍ଞା ଆଜ୍ଞା, ତ ମୋର ପ୍ରୋବ୍ଲେମ୍ ଯୋଗୁଁ ସେଇଥିପାଇଁ ମୁଁ ମାନେ ଏତେ କରିପାରୁନଥିଲି। ଏବେ ଅନୁସୂୟା ମ୍ୟାଡ଼ାମ୍ ମୋର ସବୁ ଦାୟିତ୍ୱ ନେଇଥିଲେ, ଆଉ ସେ ଗାଇଡ଼ ମଧ୍ୟ କରୁଛନ୍ତି ଆମକୁ ପେଣ୍ଟିଂରେ, ଆଉ ପେଣ୍ଟିଂର ୱାର୍କସପ୍ ମଧ୍ୟ ଏଇଠି ହେଉଥିଲା, ସେଇଥିରୁ ଆମେ ସବୁ ଫଟୋଚିତ୍ର ପେଣ୍ଟିଂ, ୱାଲ୍ ପେଣ୍ଟିଂ, ଯେଉଁ ପ୍ରୋଜେକ୍ଟ ସବୁ କରୁଥିଲୁ ଏଇଠି, କ୍ରାଫ୍ଟ ସବୁ। ବହୁତ ଖୁସି ଲାଗିଲା। ଆଗେ ଆମେ ଭାବିନଥିଲୁ ଏତେ ଏଡ଼େ ବଡ଼ ସବୁ ବଡ଼ ବଡ଼ ସ୍କୁଲ ସବୁ ଅଛି, ସେ ଭିତରେ ତପୋବନକୁ ବାଛିଲେ, ତ ଆମକୁ ବହୁତ ଖୁସି ଲାଗିଲା ଯେ ଆମ ସ୍କୁଲକୁ ସେ ବାଛିଲେ ଏତେ ବଡ଼ ଇଏ ହେଇକି ବି, ତ ବହୁତ ଖୁସି ଲାଗିଲା ଆମକୁ। ମୟୂରଭଞ୍ଜ, ହଁ ସେ ଆମ ଜିଲ୍ଲାରେ, ତ ଆମକୁ ବହୁତ ଖୁସି ଲାଗିଲା ଯେ ଆମ ଜିଲ୍ଲାରେ ଯେ ପୁଣି ଆମ ସ୍କୁଲକୁ ବାଛିଛନ୍ତି, ତ ବହୁତ ଖୁସି ଲାଗିଲା ଆମକୁ। ହଁ ସେ ଆମକୁ ଫାଷ୍ଟ ଆସିଲେ, ତ ସେ ଆମକୁ କହିଲେ ସମସ୍ତେ ନିଜ ନିଜର ଇଣ୍ଟରଭ୍ୟୁ ଦିଅ, କେଉଁଠୁ ଆସିଛ, କ'ଣ କରୁଛ, ତ ଆମେମାନେ ସମସ୍ତେ କହିଲୁ। ତା'ପରେ ସେ ତା ଜଣ ସେ ଫଟୋ ଦେଲେ, ତାଙ୍କୁ ଗିଫ୍ଟ ଦେଲେ ଫଟୋ। ତା'ପରେ ସେ ଆମମାନଙ୍କୁ କହିଲେ ଆଉ କିଏ କ'ଣ ପଚାରିବ କୁହ। ତା'ପରେ ସେ କହିଲେ ଆଉ ଯେଉଁ ତୁମେମାନଙ୍କ ବାବା ମାଆ ମାନେ ଏତେ ଆଶା କରି ପଠାଇଛନ୍ତି, ତ ତାଙ୍କ ଆଶାକୁ ପୂରଣ କର ସମସ୍ତେ, ତ ଭଲରେ ପାଠ ପଢ଼ ସବୁ କହିଲେ। ଆଉ ସେ କହିଲେ ଏଇଠୁ ବି ମାନେ ସେ କହିଲେ ଆମେ ଯେତେବେଳେ ଆଗୁଆ ଏଇଠି ଥିଲେ, ତ ସେତେବେଳେ ତ ଏତେ ହେଇନଥିଲା, ତ ସେ କହିଲେ ତୁମେମାନେ ଏତେ ବଡ଼ ଅପରଚୁନିଟି ପାଇଲ ଯେ ସ୍କୁଲରୁ ପାଠ ପଢ଼ିକି ଏଡ଼େ ବଡ଼ ବଡ଼ ଅଫିସର ସବୁ ହେଲେ, କିଏ ଡକ୍ଟର ହେଲା, କ'ଣ ଇଞ୍ଜିନିୟର ହେଲା, ତ ସେସବୁ କହିଲେ ଆମକୁ। ତାଙ୍କୁ କ୍ୱେଶ୍ଚିନ୍ ପଚାରିଲି ମୁଁ ତାଙ୍କୁ ପଚାରିଲି କି ଆଉ ସେ ଆଗରୁ ଗୋଟେ ମାନେ ଟିଚର୍ ଥିଲେ ଆଉ ପିଲାମାନଙ୍କୁ ପାଠ ପଢ଼େଇଥିଲେ, ତ ପୁଣି ଥରେ ତାଙ୍କୁ ଆମ ସହିତ ଏଇ ବିଦ୍ୟାଳୟ ଶ୍ରେଣୀଗୃହରେ କେମିତି ଲାଗୁଛି? ସେ କହିଲେ କି ତାଙ୍କୁ ବହୁତ ଖୁସି ଲାଗୁଛି, ଆଉ ତାଙ୍କ ପିଲାବେଳର କଥା ସବୁ ତାଙ୍କୁ ମନେ ପଡ଼ୁଛି, ସେ କେମିତି ମାନେ ଖରାପ ସିଚୁଏସନ୍ ଦେଇକିନା ପାଠ ପଢ଼ିଛନ୍ତି ଆଉ ଏଇ ପଦବୀ ଯାଇ ପହଞ୍ଚିଛନ୍ତି, ଏମିତି କହିଲେ। ଆଉ ବହୁତ ଖୁସି ଲାଗୁଛି, ଆଉ ସେ କହିଲେ କି ସେ ସ୍କୁଲ ସହିତ ଆଗରୁ ବି ବହୁତ ରିଲେଟେଡ଼୍ ଅଛନ୍ତି, ତାଙ୍କ ରିଲେଟିଭ୍ମାନଙ୍କୁ ଏଇଠି ଆଡ଼ମିସନ୍ ପାଇଁ ନେଇକି ଆସନ୍ତି, ତ ମୋତେ ଜାଣିକି ଖୁସି ଲାଗିଲା କି ସେ ଏଇ ସ୍କୁଲରେ ଆଗରୁ ମାନେ ରିଲେଟେଡ଼୍ ଅଛନ୍ତି, ଆଉ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ କଥା ହେଇକିନା। ବହୁତ କଷ୍ଟ କରିକିନା କରିଛୁ, ଆଉ ଏଇ ଟେରାକୋଟା ଡ୍ରଇଂ ତକ ସବୁ ଦିନ ରାତି ଏକ କରିକିନା କରିଛୁ, ଆଉ ବହୁତ ମାନେ କଷ୍ଟରେ ଏମିତି ସଜେଇଛୁ।